ଆପଣମାନେ ପୂର୍ବରୁ ଦେଖିଥିଲେ ପ୍ରଭୁ ଶ୍ରୀରାମଙ୍କ ବିଶାଳ ବାନର ସେନା ରାମ ସେତୁ ବାନ୍ଧିବା ପାଇଁ ବଡ଼ ବଡ଼ ପର୍ବତ ଓ ପଥର ବୋହି ଆଣୁଥିଲେ ଏବଂ ଏଥିରେ ଏକ କୁନି ମୂଷିକ ମଧ୍ୟ ବିରାଟ ରାମ ସେତୁ ମଧ୍ୟରେ ବାଲି ବୋହି ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ସହଯୋଗ କରୁଥିଲା। ଏବେ ନେକ୍ସଟ ଭିଡିଓ ଆରମ୍ଭ କରିବେ। ଏହାପରେ ପ୍ରଭୁ ଶ୍ରୀରାମ ସେହି ଛୋଟ ଜୀବଟିକୁ ନିଜ ହାତ ପାପୁଲିରେ ବସାଇ ରଖିଲେ। ମୂଷାଟି ଏବେ ବି ଡରରେ ଥର ଥର କମ୍ପୁଥିଲା ଏବଂ ତାର ଛୋଟ ଛୋଟ ଆଖିରୁ ଲୁହ ବହୁଥିଲା। ପ୍ରଭୁ ରାମ ନିଜ ଆଙ୍ଗୁଠିରେ ବହୁତ କୋମଳତାର ସହ ତାର ଲୁହ ପୋଛିଦେଲେ ଏବଂ ତାଙ୍କ ସ୍ପର୍ଶରେ ଏପରି ଯାତୁଥିଲା ଯେ କୁନି ମୂଷିକର ସବୁ ଡର ଏକ ମୁହୂର୍ତ୍ତରେ ଅଦୃଶ୍ୟ ହୋଇଗଲା। ସେପଟେ ସମଗ୍ର ବାନର ସେନାରେ ନୀରବତା ଖେଳିଥିଲା। ହନୁମାନ, ସୁଗ୍ରୀବ, ଅଙ୍ଗଦ, ଜାମ୍ବବାନ ସମସ୍ତେ ମୁଣ୍ଡ ନୁଆଇଁ ଠିଆ ହୋଇଥିଲେ। ସେହି ବାନର ଯିଏ ସେହି ମୂଷିକକୁ ଲାତ ମାରିଥିଲା ସେ ତ ଡରରେ ଝାଳରେ ବୁଡି ଯାଇଥିଲା। ତାକୁ ଲାଗୁଥିଲା ଯେ ଆଜି ତ ପ୍ରଭୁ ମତେ ସାପ ଦେଇଦେବେ। ଠିକ ଏତିକି ବେଳେ ପ୍ରଭୁ ରାମ ଗମ୍ଭୀର ଏବଂ ଶାନ୍ତ ସୁରରେ ସେହି ବାନରକୁ ଡାକିଲେ, ହେ ବାନର ରାଜ, ଟିକେ ଆଗକୁ ଆସନ୍ତୁ। ତେବେ ବାନର କମ୍ପୁଥିବା ପାଦରେ ଆଗକୁ ଆସି ପ୍ରଭୁ ରାମଙ୍କ ଚରଣରେ ପଡି କହିଲା, କ୍ଷମା କରନ୍ତୁ ପ୍ରଭୁ, ମୋ ଠାରୁ ଅଜାଣତରେ ଅପରାଧ ହୋଇଗଲା। ପ୍ରଭୁ ରାମ ବାନରକୁ ତାଙ୍କ ଚରଣ ତଳୁ ଧରି ଉଠାଇଲେ ଏବଂ ପଚାରିଲେ, ତୁମକୁ ଲାଗୁଛି କି ଏହି ମୂଷିକ ଛୋଟ ଅଟେ ଏବଂ ଏହାର କୌଣସି ମହତ୍ତ୍ୱ ନାହିଁ? ତେବେ ତୁମକୁ ନିଜ ଶକ୍ତିର ଅହଙ୍କାର ହୋଇଛି। ଏବେ ବାନର ଚୁପଚାପ ହୋଇ ପ୍ରଭୁ ରାମଙ୍କ କଥା ଶୁଣୁଥାଏ। ପ୍ରଭୁ ଶ୍ରୀରାମ ତାଙ୍କ ଆଙ୍ଗୁଠି ଉଠାଇ ସମୁଦ୍ର ଉପରେ ତିଆରି ହେଉଥିବା ସେତୁ ଆଡକୁ ଇଶାରା କରି କହିଲେ, ଟିକେ ଧ୍ୟାନରେ ସେହି ସେତୁକୁ ଦେଖ। ତୁମ୍ଭମାନଙ୍କ ମଧ୍ୟରୁ କିଏ ବଡ଼ ବଡ଼ ପର୍ବତ ଆଣି ଖଡା କରିଛ, ତେବେ ସେଗୁଡ଼ିକ ଅସମତଳ ଅଛି। ତେଣୁ ଦୁଇଟି ଚଟାଣ ମଝିରେ ବଡ଼ ବଡ଼ ଫାଙ୍କା ଏବଂ ଖାଲି ସ୍ଥାନ ରହିଯାଇଛି। ଯଦି ସେହି ସ୍ଥାନ ଖାଲି ରହିଯାଇଥାନ୍ତା ତେବେ ଏହି ପୋଲ କେବେ ମଜବୁତ ହୋଇନଥାନ୍ତା। ଚଢିବା ସମୟରେ ତୁମମାନଙ୍କ ଗୋଡ଼ ଖସି ଯାଇ ପାରିଥାନ୍ତା ଏବଂ ପୋଲଟି ମଧ୍ୟ ହଲିଥାନ୍ତା। ସମସ୍ତ ବାନର ଧ୍ୟାନର ସହ ସେତୁକୁ ଦେଖିବାକୁ ଲାଗିଲେ। ଏହାପରେ ପ୍ରଭୁ ରାମ ଆଗକୁ କହିଲେ, ଏହି ଛୋଟ ମୂଷିକକୁ ଦେଖ। ସେ ନିଜର କ୍ଷମତା ଅନୁସାରେ ବାଲି ନେଇ ସେହି ଫାଙ୍କା ଗୁଡ଼ିକୁ ଭର୍ତ୍ତି କରିଦେଲା। ଏହାଦ୍ୱାରା ଅଣାଯାଇଥିବା ବାଲି ସେହି ପଥର ଗୁଡ଼ିକୁ ପରସ୍ପର ସହିତ କଷାକଷି ହୋଇ ଯୋଡ଼ି ହୋଇଛି। ଯେପରି ଇଟାକୁ ଯୋଡ଼ିବା ପାଇଁ ଚୂନ ଲେପ ଦରକାର, ସେହିପରି ତୁମମାନଙ୍କ ଏହି ପର୍ବତ ଗୁଡ଼ିକୁ ଯୋଡ଼ିବା ପାଇଁ ଏହାର ଏହି ବାଲି ଅନିବାର୍ଯ୍ୟ ଥିଲା। ଭଗବାନ ରାମଙ୍କ ଆଖିରେ କରୁଣା ଓ ସମ୍ମାନ ଥିଲା। ସେ କହିଲେ, ହେ ବାନର, ତୁମ୍ଭେ ବଳବାନ। ଈଶ୍ୱର ତୁମ୍ଭକୁ ପର୍ବତ ଉଠାଇବାର ଶକ୍ତି ଦେଇଛନ୍ତି, ତେଣୁ ତୁମ୍ଭେ ପର୍ବତ ଉଠାଇଲ। ତେବେ ଏଥିରେ ତୁମ୍ଭର କଣ ବଡ଼ପଣ ରହିଲା? ଏହା ତ ତୁମର ସ୍ୱଭାବ। କିନ୍ତୁ ଏହି ଛୋଟ ଜୀବନ୍ତ ପ୍ରାଣୀଟି ପାଖରେ କେବଳ ଏତିକି ସାମାନ୍ୟ ଶକ୍ତି ଥିଲା ଏବଂ ଯାହା ତାହାର ନିଜର ସମଗ୍ର ଶକ୍ତି ଏବଂ ସେ ତାର ନିଜର ସର୍ବସ୍ୱ ମୋ କାମରେ ଲଗାଇଦେଲା। ଶକ୍ତି ଦୃଷ୍ଟିରୁ ଏହାର ଅବଦାନ ଛୋଟ ହୋଇପାରେ, କିନ୍ତୁ ସମର୍ପଣ ଦୃଷ୍ଟିରୁ ଏହାର ଅବଦାନ ହନୁମାନ ଏବଂ ତୁମ୍ଭମାନଙ୍କ ଅବଦାନ ଠାରୁ ଗୁଣା ମାତ୍ର କମ୍ ନୁହେଁ। ଭଗବାନ ଶ୍ରୀରାମଙ୍କ ଠାରୁ ଏଭଳି ବଚନ ଶୁଣି ସେହି ବାନରର ଆଖିରୁ ଅନୁତାପର ଲୁହ ବୋହିବାକୁ ଲାଗିଲା। ସମଗ୍ର ବାନର ସେନା ଆଜି ଗୋଟାଏ ବହୁତ ବଡ଼ ଶିକ୍ଷା ପାଇଯାଇଥିଲା ଯେ ଭଗବାନ କାମ ନୁହେଁ ଭକ୍ତର ଭାବ ଦେଖନ୍ତି। ପ୍ରଭୁ ରାମ ପୁଣି ଏହି ଛୋଟ ମୂଷିକକୁ ନିଜ ସାମ୍ନାରେ ରଖିଲେ। ମୂଷିକ ଏବେ ବହୁତ ପ୍ରେମରେ ପ୍ରଭୁ ରାମଙ୍କୁ ଦେଖୁଥିଲା। ଏଥର ଶ୍ରୀରାମଙ୍କ ହୃଦୟ ଭରି ଆସିଲା। ସେ କହିଲେ, ହେ ମୂଷିକ, ତୁମର ଏହି ପ୍ରେମ ଭକ୍ତି ମୋତେ ଋଣୀ କରିଦେଲା। ମୁଁ ତୁମର ଏହି ଉପକାରକୁ କେବେ ଭୁଲିବି ନାହିଁ। ଏବଂ ବର୍ତ୍ତମାନ ଭଗବାନ ଶ୍ରୀରାମ ନିଜ ଡାହାଣ ହାତ ଉଠାଇଲେ। ଏବେ ସେ ଏହି ସାଧାରଣ ମୂଷାକୁ ଏପରି ଏକ ଉପହାର ଦେବାକୁ ଯାଉଥିଲେ ଯାହା ଆଜି ପର୍ଯ୍ୟନ୍ତ କେହି ମଧ୍ୟ କଳ୍ପନା କରିନଥିଲେ। ବାନରମାନେ ପୁଲକିତ ଓ ଆଶ୍ଚର୍ଯ୍ୟ ଭାବେ ଶ୍ରୀରାମଙ୍କ ଅପୂର୍ବ ଲୀଳା ଦର୍ଶନ କରୁଥିଲେ। ବିଶାଳ ବାନର ସେନା ମନେ ମନେ କଳ୍ପନା କରୁଥିଲେ ଯେ କଣ ସେ ଏହାକୁ କୌଣସି ବରଦାନ ଦେବେ। ଶେଷରେ ପ୍ରଭୁ ରାମ ନିଜ ଡାହାଣ ହାତରେ ସେହି ଛୋଟ ମୂଷିକର ପିଠି ଆଡ଼କୁ ବଢାଇଲେ ଏବଂ ପ୍ରଭୁ ଶ୍ରୀରାମଙ୍କ ଡାହାଣ ହାତ ଧୀରେ ଧୀରେ ଅତ୍ୟନ୍ତ ସ୍ନେହ ଭାବ ସହିତ ମୂଷିକର ପିଠି ଆଉଁସିବାକୁ ଲାଗିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ବହୁତ ପ୍ରେମ ଏବଂ ବାତ୍ସଲ୍ୟର ସହିତ ନିଜର ତିନୋଟି ଆଙ୍ଗୁଳି ସେହି ମୂଷିକର ପିଠିରେ ରଖିଲେ ଏବଂ ଏହାପରେ ମୁଣ୍ଡଠାରୁ ଲାଞ୍ଜ ପର୍ଯ୍ୟନ୍ତ ବହୁତ ପ୍ରେମରେ ନିଜ ଆଙ୍ଗୁଳି ତାହାର କୋମଳ ପିଠି ଉପରେ ବୁଲାଇଲେ। ଏହାପରେ ସେହି ଅପୂର୍ବ ମୁହୂର୍ତ୍ତରେ ଏକ ଅଦ୍ଭୁତ ଚମତ୍କାର ଘଟିଲା। ପ୍ରଭୁ ରାମଙ୍କ ଆଙ୍ଗୁଳି ତାର ପିଠିରୁ ଉଠିବା ମାତ୍ରେ ସେଠାରେ ତିନୋଟି ସୁନ୍ଦର ରେଖା ଉଭା ହୋଇଗଲା। ପ୍ରଭୁ ରାମଙ୍କ ତିନୋଟି ଆଙ୍ଗୁଳିର ଚିହ୍ନ ଚିରକାଳ ପାଇଁ ମୂଷିକର ପିଠିରେ ଅଙ୍କିତ ହୋଇଗଲା। ଏବେ ଧଳା ଏବଂ କଳା ରଙ୍ଗର ସେହି ତିନୋଟି ଧାଡ଼ି ଚମକିବାକୁ ଲାଗିଲା। ଏପଟେ ବାନରମାନେ ଏପରି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବର୍ତ୍ତମାନ ଏହି ମୂଷିକ ଶ୍ରୀରାମଙ୍କ ହାତ ପାପୁଲିରେ ଆନନ୍ଦର ସହିତ ଖୁସିରେ ନାଚିବାକୁ ଲାଗିଲା। ସେପଟେ ସେହି ବାନର ଯିଏ ତାକୁ ଲାତ ମାରିଥିଲା ସେ ଆଗକୁ ଆସି ହାତ ଯୋଡ଼ି କହିଲା, ହେ ମୂଷିକ ଭାଇ, ମୋତେ କ୍ଷମା କରିଦିଅ। ଆଜି ତୁମେ ମୋତେ ଶିକ୍ଷା ଦେଲ ଯେ ପ୍ରଭୁଙ୍କ ଦରବାରରେ ଏହି ଛୋଟ ବା ବଡ଼ ନୁହେଁ। ତୁମେ ତ ଆମ ସମସ୍ତଙ୍କ ଠାରୁ ମହାନ, ଯାହାକୁ ସ୍ୱୟଂ ନାରାୟଣ ନିଜ ହାତରେ ତୁଳି ଧରିଛନ୍ତି। ଏବଂ ତାପରେ ପୁଣି ଥରେ ଜୋରରେ ଦୁଃଖସ ହେଲା, ଆନନ୍ଦେ କବାର ବୋଲ ସିୟାବର ରାମଚନ୍ଦ୍ରଙ୍କର ଜୟ ହେଉ। ପ୍ରଭୁ ଶ୍ରୀରାମ ହସି ହସି କହିଲେ, ହେ ମୋର ପ୍ରିୟ ଭକ୍ତ, ଆଜିଠାରୁ ଏହି ଚିହ୍ନ ତୁମର ପରିଚୟ ହେବ। ଯେତେବେଳେ ବି କେହି ତୁମର ପିଠିରେ ଏହି ତିନୋଟି ରେଖା ଦେଖିବ ତାକୁ ମନେ ପଡ଼ିବ ଯେ ଭକ୍ତିର ମୂଲ୍ୟ ଶରୀରର ଶକ୍ତି ଦ୍ୱାରା ନୁହେଁ ବରଂ ହୃଦୟର ପ୍ରେମ ଦ୍ୱାରା ହୋଇଥାଏ। ତେଣୁ ଏହା କୌଣସି ସାଧାରଣ ଚିହ୍ନ ନୁହେଁ, ତାହା ସାକ୍ଷାତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଆଧ୍ୟାତ୍ମିକ ଚିହ୍ନର ହସ୍ତାକ୍ଷର। ଯଦି ପ୍ରଭୁ ରାମଙ୍କ ଏହି ଅଭୂତପୂର୍ବ ସ୍ନେହ ମୂଷିକର ନିଷ୍କାମ ଭକ୍ତି ଆପଣଙ୍କୁ ଛୁଇଁ ଯାଇଥାଏ ତେବେ ଲାଇକ୍, ସେୟାର ଏବଂ ହାଇପ୍ କରିବାକୁ ଭୁଲନ୍ତୁ ନାହିଁ।